কি বলছে সখী বিছুড়ি এই সখী করলাম সখী রিয়া সকালে না আজ তুমি দেখিବାକୁ ବହୁତ ସୁନ୍ଦରୀ ବାବା ସଖୀ তুমি কি না আজ দেখিবা পাই না সারা সৈত জানা করবি না বহুত সুন্দর লাগছিল ସକାଳେ ତୁମେ ମତେ ଜାଗାକୁ ତମ ସହିତ ତୁଳନା କରୁଛ এই সখী নয় বাবা নয় ମୁଁ ସକାଳେ କଣ ଜାଗାକୁ ତମ ସହିତ ହୋଇପାରିବି ନାଇଁ ବାବା ନାଇଁ এই ସଖୀ ତମେ ମାନେ ତ ବଡ଼ ଘର ଝିଅ ମୁଁ ହେଲି ସାମାନ୍ୟ ଗରିବ ଘରର ଝିଅ ଏଇ ମୋ ବାପା ଚାଲିଲା ଗରିବ ହେଲେ ମୋତେ କଣ ହେଲା ମୋତେ ସ୍ନେହ ମମତାରେ ସେ କେବେ ମୋତେ ଉଣା କରିନାହାନ୍ତି ହଁ এই ସଖୀ ମୋ ବାପା ଚାଲିଲା ବହୁତ ଭଲ ଜାଣିଛ ସଖୀ କାହିଁକି ଜାଣିଛ ମୋ ବାପାଟା ଛିଣ୍ଡା ବସ୍ତ୍ର ପିନ୍ଧି ଦେଖୁନ ଏ ତାଙ୍କ ଛୁଆ ଝରଣା ପାଇଁ ରାଜବସ୍ତ୍ର ପରିଧାନ କରେଇଛନ୍ତି ଏଥିପାଇଁ ବହୁତ ଖୁସିରେ ସଖୀ এই ସଖୀ ସତରେ ନା କହିବାକୁ ଗଲେ ଆଜି କାହିଁକି ମୋ ପାଦର ନୁପୁରଟା ଚମକି ଯାଉଛି କାହିଁକି ଶୁଣିବ ନା ଏ ସଖୀ ଦେଖଲ ସଖୀ ସଙ୍ଗାତ ଚମ ଚମକେ মোরা ঝুড় লাগে সুন্দর ସତରେ ଅନ୍ୟ ମନୁଷ୍ୟ ନୁହଁ ତ ସଖୀ ସତ କହୁଛ এই সখী রাম চরণ
সখী মনে सतरे में बहुत खुशी बाबा सतरे क्या हाँ रे सखी हाँ ମୁଁ ଦେଖିବାକୁ ପାଉଛି ତୁମ ମୁଖ ଏମିତି କାହିଁ ମରିଯାଇଛି ବାବା अरे अपा ସଖୀର सतरे का ना ଆମ କଥା କଣ କିଛି ବୁଝା ପଡୁନି କିଲୋ ଏ ସଖୀ हाँ ମୁଁ କିଛି କରିପାରିନି ବାବା सतरे अरे अपा ମୋ କରିଲୁ କାହିଁକି ନା ତୁମକୁ ଖାଲିକି କହିବାକୁ ହବ ନାହିଁ କି अरे बोलो ଚାଲିଲ ମନ ଦେଖି ଶୋଇ ପଡ଼ିଲ ଠିକ ଅଛି ବାବା ଠିକ ଅଛି अरे अपा ଏ ସଖୀ अरे